ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ରହିଛି ଏବଂ ସେହି 18ଟି ଅଧ୍ୟାୟରେ 700ଟି ଶ୍ଲୋକ ରହିଛି, ଯାହାକି ସମସ୍ତଙ୍କ ଦ୍ୱାରା ପଢ଼ିବାଟା ଟିକେ କଷ୍ଟକର ହୋଇଥାଏ। ସେଥିପାଇଁ ଆମେ ଆଜି ଏହି ଭିଡ଼ିଓରେ ଭଗବତ ଗୀତାର 111ଟି ବାଣୀ ଆଲୋଚନା କରିବା, ଯାହାକୁ ଜାଣିକି ଆପଣମାନେ ଭଗବତ ଗୀତାର ପ୍ରକୃତ ମୂଲ୍ୟ ବୁଝିପାରିବେ। ତେଣୁ ଏହାକୁ ସବୁଦିନ ସକାଳୁ ଶୁଣନ୍ତୁ। ଚାଲନ୍ତୁ ଜାଣିବା 111ଟି ପାୱାରଫୁଲ୍ ବିଚାର ବିଷୟରେ। ଶ୍ରୀକୃଷ୍ଣ କୁହନ୍ତି, ମଣିଷକୁ କୌଣସି ଫଳର ଆଶା ନ କରି ନିସ୍ୱାର୍ଥ ଭାବରେ ନିଜର କର୍ମ କରିବା ଉଚିତ। ଯେପରିକି ଆଲୋକ ଅନ୍ଧାରରେ ମଧ୍ୟ ଚମକୁଥାଏ, ସେହିପରି ସତ୍ୟ ମଧ୍ୟ ସବୁବେଳେ ଚମକିବ। ସେଥିପାଇଁ ମଣିଷକୁ ସବୁବେଳେ ସତ୍ୟ ପଥରେ ଚାଲିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର କମି ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଜୀବନରେ ଆନନ୍ଦ ଏବଂ ସଫଳତା ପାଇପାରିନଥାଏ। ଯେଉଁଭଳି ଭାବରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି, ଠିକ୍ ସେହିପରି ଶରୀରରେ ଥିବା ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରକୁ ଧାରଣ କରେ। କିଏ କ'ଣ କରୁଛି, କେମିତି କରୁଛି ବା କାହିଁକି କରୁଛି, ଏସବୁ ଜିନିଷରୁ ଆପଣ ଯେତେ ଦୂରରେ ରହିବେ, ସେତେ ଖୁସିରେ ରହିବେ। ସ୍ନେହ ତାହାର କର, ଯାହା ଉପରେ ଆପଣଙ୍କର ଅଧିକାର ଅଛି। ଯାହା ଉପରେ ଅଧିକାର ନାହିଁ, ତା ଉପରେ ଆପଣଙ୍କର ସ୍ନେହ କରିବା ଠିକ୍ ନୁହେଁ। ଯିଏ ଅନ୍ୟ ଜଣଙ୍କର ଦୁଃଖ ବୁଝିପାରୁଛି, ଯାହା ଭିତରେ ଦୟା ଅଛି, ଯିଏ ହୃଦୟରୁ ଭଲ ମଣିଷ ହୋଇଥିବ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତାଙ୍କୁ ପୁନଶ୍ଚ ମନୁଷ୍ୟ ହେବାକୁ ପଡ଼ିନଥାଏ। ତୁମ କର୍ମ ହିଁ ତୁମର ପରିଚୟ ଅଟେ, ନଚେତ୍ ତୁମ ନାମରେ ତ ହଜାର ଲୋକ ଅଛନ୍ତି। ସବୁବେଳେ କ୍ଷମା ଦେଇ ଶିଖିଥାଏ ଆଉ କ୍ରୋଧ ସବୁବେଳେ ଈର୍ଷା ଭାବ ଆଣିଥାଏ। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତିଙ୍କୁ କେହି ପ୍ରସନ୍ନ କରିପାରିବେ ନାହିଁ। କର୍ମ ଏପରି ଏକ ଫସଲ, ଯାହାକୁ ମନୁଷ୍ୟ ଯେବେ ହେଲେ କାଟିବ ହିଁ କାଟିବ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ପୋତିବା ଦରକାର। ଯାହା ହେବାର ଥିବ ତ ନିଶ୍ଚିନ୍ତ ହବ, ତାକୁ କେହି ଅଟକାଇ ପାରିବେ ନାହିଁ। ଆଉ ଯାହା ହେବାର ନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ତାହା କେବେ ହେବ ନାହିଁ। ଏହି ଚିନ୍ତାଧାରା ଯିଏ ମାନିନେଲା, ସେ ହିଁ କେବଳ ଚିନ୍ତାମୁକ୍ତ ଜୀବନ ବଞ୍ଚିପାରିବ। ଯେତେ ଭଲ କାମ କଲେ ମଧ୍ୟ ଲୋକ ତୁମର ପ୍ରଶଂସା କରିବେ ନାହିଁ, ତୁମର ଖରାପ ହିଁ ଚାହିଁବେ। ସେଥିପାଇଁ ଲୋକ କ'ଣ କହିବେ ଭାବିବା ବିଲକୁଲ ବି ଛାଡ଼ି ଦିଅନ୍ତୁ। ଯେତେ ହେଇପାରୁଛି ଚୁପ୍ ରୁହ। ବେଶୀ କହିଲେ ତୁମକୁ କେହି ଗୁରୁତ୍ୱ ଦେବେ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଭକ୍ତ ମୋର ପୁରା ହୃଦୟରୁ ସ୍ମରଣ କରନ୍ତି, ତାଙ୍କ ସୁଖ ଦୁଃଖର ଦାୟିତ୍ୱ ମୁଁ ନେଇଥାଏ। ଆଉ ଯେଉଁମାନଙ୍କ ଭକ୍ତିରେ ଶ୍ରଦ୍ଧା ନଥାଏ, ତାଙ୍କ ପାଖରେ ମୁଁ କେବେ ହେଲେ ରୁହେ ନାହିଁ। ଚୁପ୍ ରହିବା ସବୁଠାରୁ ଭଲ ଉତ୍ତର ତାଙ୍କ ପାଖରେ, ଯିଏ ତୁମ କଥାର ଗୁରୁତ୍ୱ କେବେ ନିଅନ୍ତି ନାହିଁ। ସମୟ ସହ ନିଜକୁ ବଦଳାଇବା ଶିଖିଯାଅ, ନଚେତ୍ ତୁମ ସମୟ ହିଁ ବଦଳେଇ ଦିଅ। ପରିସ୍ଥିତି ଯେମିତି ବି ହେଉନା କାହିଁକି, ନିଜକୁ ସମ୍ଭାଳିକି ଚାଲ। କିଛି କାମ କରିବା ପାଇଁ ଚିନ୍ତା କର, କିନ୍ତୁ ଏତେ ବି ଚିନ୍ତା କରନି ଯେ ସେ କାମ ହିଁ ଖରାପ ହୋଇଯିବ। ସ୍ୱଚ୍ଛ ହୃଦୟରେ କରିଥିବା କାମ କେବେ ବି ବ୍ୟର୍ଥ ଯାଏ ନାହିଁ ଆଉ ତାହାର ଫଳ ନିଶ୍ଚିନ୍ତ ଭଲ ହିଁ ମିଳିଥାଏ। ଶ୍ରୀକୃଷ୍ଣ କୁହନ୍ତି, ମୁଁ କାହାର ଭାଗ୍ୟ ବନାଏ ନାହିଁ, ସମସ୍ତେ ନିଜ ଭାଗ୍ୟ ନିଜେ ହିଁ ବନାନ୍ତି। ତୁମେ ଆଜି ଯେଉଁ କାମ କରୁଛ, ତାହାର କର୍ମଫଳ ତୁମକୁ ହିଁ ଭୋଗିବାକୁ ପଡ଼ିବ। ଆଉ ତମ ପାଖରେ ଆଜି ଯାହା ଅଛି, ତାହା କେବଳ ତୁମ ପୂର୍ବ ଜନ୍ମର କର୍ମଫଳ, ମଣିଷ ନୁହେଁ। ମଣିଷର କର୍ମ ହିଁ ଭଲ ବା ଖରାପ ହୋଇଥାଏ। ଆଉ ଯେପରି ମଣିଷର କର୍ମ ହୁଏ, ସେପରି ଫଳ ମିଳେ। ତୁମକୁ କେବଳ କର୍ମ ହିଁ କରିବାର ଅଛି, ଫଳର ଚିନ୍ତା କର ନାହିଁ। ସଂସାରରେ କେହି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ ନିଜ ଭିତରେ ଥିବା କିଛି କମିକୁ ନଜରଅନ୍ଦାଜ କରିଦେବାଟା ଠିକ୍। କାହାଠାରୁ କପି କରିକି ଚାଲିବା ଅପେକ୍ଷା ନିଜ ହିସାବରେ ଚାଲ, ଅଧିକ ସଫଳତା ମିଳିବ। ଚେଷ୍ଟା କର, ନିଶ୍ଚିନ୍ତ କିଛି ଉପାୟ ବାହାରିବ। ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳତା ପାଇବେ। ଜୀବନର ସବୁଠାରୁ ବଡ଼ ଭୁଲ ତାହା ହୋଇଥାଏ, ଯାହାକି ଆମେ ଭୁଲ କଲା ପରେ ମଧ୍ୟ ଶିଖିନଥାଉ। ମଣିଷର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ, ଯେତେବେଳେ କି ଅନ୍ୟର ଦୁଃଖରେ ଜଣେ ହସୁଥାଏ। ସମୟ ଗୋଟେ ଏମିତି ଜିନିଷ ଶିଖେଇ ଦିଏ କି ସେ କାହାର ଅପେକ୍ଷା କରେ ନାହିଁ। ଜୀବନ ତା ସହିତ ହିଁ ଖେଳ ଖେଳେ, ଯିଏ ଭଲ ଖେଳିପାରେ। ସମସ୍ୟା ଏତେ ତାକତବର ହୋଇନଥାଏ, ଆମେ ଯେତେ ବନେଇଥାଉ। କେବେ ଶୁଣିଛ, ରାତି କେବେ ହେଲେ ଦିନ ହେବାରୁ ଅଟକେଇ ପାରିଛି? ଯିଏ ଯେତେ ଶାନ୍ତ ହେଇକି ଶୁଣେ, ସେ ସେତେ ନିଜ ବୁଦ୍ଧି ପ୍ରୟୋଗ କରିପାରେ। ନିନ୍ଦା ଶୁଣିକି କେବେ କାମ କରିବା ବନ୍ଦ କର ନାହିଁ, କାରଣ ସମୟ ବଦଳିବାକୁ ବେଶୀ ସମୟ ଲାଗିନଥାଏ। ସମୟ ସହ ନିନ୍ଦା କରୁଥିବା ବ୍ୟକ୍ତି ବି ପ୍ରଶଂସାର ଗୁଣ ଗାଇବେ। ତେଣୁ ତୁମେ କାହା କଥା ଶୁଣନି। ତୁମ ହାର ଆଉ ଜିତ୍ ତୁମ ଉପରେ ନିର୍ଭର କରେ। ତୁମେ ଯଦି ଭାବି ନବ ହାର ହବ, ତେବେ ନିଶ୍ଚିନ୍ତ ହାର ହିଁ ହବ। ଆଉ ଜିତିବାର ଦୃଢ଼ ଶକ୍ତି ଥିଲେ ନିଶ୍ଚିନ୍ତ ଜିତିବ। ସିଏ ସବୁଠାରୁ ସମଝଦାର ଲୋକ ହୋଇଥାଏ, ଯିଏ ସଫଳତା ପାଇବା ପରେ ବି ଅହଙ୍କାର କରେ ନାହିଁ, ଆଉ ବିଫଳ ହେଲା ପରେ ଚିନ୍ତାର ସାଗରରେ ବୁଡ଼ି ରୁହେ ନାହିଁ। ଜୀବନରେ କେବେ ବି କାହା ସହ ନିଜକୁ ତୁଳନା କର ନାହିଁ, କାରଣ ତୁମେ ଯେମିତି ତୁମେ ସେମିତିରେ ସର୍ବଶ୍ରେଷ୍ଠ।